ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। କରୋନା ଭୂତାଣୁର ଉତ୍ପତ୍ତି ସ୍ଥଳ ଆମେ କହିପାରିବା ଚାଇନାର ଯେଉଁ ଓ୍ୱହାନ ସହରରୁ। ଏକ ବହୁତ ବଡ଼ ମାନେ ଚାଞ୍ଚଲ୍ୟକର କଥା ବର୍ତ୍ତମାନ ବାହାରିଛି, କାରଣ ଯେଉଁ କହୁଛୁ କୁହାଯାଉଥିଲା ବାଦୁଡ଼ି ଦ୍ୱାରା ହିଁ ତିଆରି ହୋଇଛି, ଚାଇନାରୁ ହିଁ ବାଦୁଡ଼ି ଦ୍ୱାରା ତିଆରି ହୋଇଛି କରୋନା ଭାଇରସ, କିନ୍ତୁ ଏବେ ତାହା ପରେ ପରଦା ଉଠୁଛି, ଉଠିବାକୁ ଯାଉଛି ଯେ ଓ୍ୱହାନ ସହରରେ ବାଦୁଡ଼ି ନଥିଲା। ତ ବାଦୁଡ଼ି ଆସିଲା କେମିତି? ଚାଇନା ନିଜେ ଜାଣିଶୁଣି ହିଁ ମାନେ ତିଆରି କରିବା ପାଇଁ ଏଇ ଭାଇରସକୁ 1500 କିଲୋମିଟର ଉନାନ୍ ପ୍ରଦେଶରୁ ହିଁ, ଓ୍ୱହାନ ଠାରୁ ଯେଉଁ 1500 କିଲୋମିଟର ଦୂର ଉନାନ୍ ପ୍ରଦେଶରୁ ହିଁ ପ୍ରଥମେ ବାଦୁଡ଼ିକି ଆଣିଥିଲା। ବାଦୁଡ଼ିକି ଆଣିଲା ପରେ ତାକୁ ମାନେ ପରୀକ୍ଷା କରିଥିଲା, ପରୀକ୍ଷା ବାଦୁଡ଼ି ଓ ମନୁଷ୍ୟକୃତ ମୂଷା ଶରୀରରେ କରାଯାଇ ସଫଳ କରିଥିଲା, କିନ୍ତୁ ଏହା ଆଦୌ ପ୍ରାକୃତିକ ନୁହେଁ, ଏହା ସମ୍ପୂର୍ଣ୍ଣ ରୂପେ ମନୁଷ୍ୟକୃତ ଭୂତାଣୁ ବୋଲି ଯାହା ବର୍ତ୍ତମାନ କୁହାଯାଉଛି, ଯାହାକି ଏହାର ଧ୍ୱଂସକାରୀ ଭୂମିକା କେହି କଳନା କରିବା ସମ୍ଭବ ନୁହେଁ ବୋଲି ଭୂତାଣୁ ବିଜ୍ଞାନୀମାନେ ମତ ଦେଲେ। ଡାଜା କରୋନା ସଂକ୍ରମଣଙ୍କ ଅବ୍ୟବହିତ ପୂର୍ବରୁ 2019 ଡିସେମ୍ବର 9ରେ ଦେଇଥିବା ଏକ ସାକ୍ଷାତକାରରେ ଭୂତାଣୁର ମାରାତ୍ମକ ରୂପ ସମ୍ପର୍କରେ ସ୍ୱୀକାର କରିଥିଲେ। ଓ୍ୱହାନ ଗବେଷଣାଗାରରେ ଏହା କେତେକ କୋଷକୁ ଆକ୍ରାନ୍ତ କରିଥିବା ସହ କହୁ କହୁ କହିଦେଇଥିଲେ। ଏହି ଭୂତାଣୁ ଥରେ ପରୀକ୍ଷାଗାର ବାହାରକୁ ଖସିଗଲେ ଏହା ନିୟନ୍ତ୍ରଣ କରିବା ସମ୍ଭବ ନୁହେଁ ବୋଲି ସେ କହିଥିଲେ। ଏହି ଭୂତାଣୁର ନାମକରଣ ପାଇଁ ଚୀନ ଓ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନାନା ଉଦ୍ୟମ କରିବା ପରେ COVID-19 ରଖିଥିଲେ। ଯେତେବେଳେ ଓ୍ୱହାନ ମାନେ ଯେଉଁ ଓ୍ୱହାନରେ ବାଦୁଡ଼ି ନଥିଲା, ଓନାନ୍ ସହରରୁ ଆସିଥିଲା ବାଦୁଡ଼ି, ତାକୁ ପରୀକ୍ଷା ଉଦ୍ଦେଶ୍ୟରେ 7 ବାଦୁଡ଼ି ଅଣାଯାଇଥିଲା। ବାରିଙ୍କ ସହ ମିଶି ଝେଙ୍ଗ୍ଲି ମଣିଷର ଶରୀର କୋଷକୁ ସିଧାସଳଖ ଆକ୍ରମଣ କଲା ଭଳି ମାରାତ୍ମକ ଭୂତାଣୁ ସୃଷ୍ଟି ପାଇଁ ବୈଷୟିକ ଉପାୟରେ ଉଦ୍ୟମ କଲେ। ସାର୍ସ ଭୂତାଣୁର ମେରୁଦଣ୍ଡକୁ ନେଇ ଜିନ୍ ପରିବର୍ତ୍ତନ ମାଧ୍ୟମରେ ରାସାୟନିକ ଉପାୟରେ 2015 ନଭେମ୍ବରରେ ସେ ଯେଉଁ ଭୂତାଣୁ ସୃଷ୍ଟି କଲେ ତା ବାୟୁ ମାଧ୍ୟମରେ ବ୍ୟାପିବା ସହ କୌଣସି ଟୀକା ଓ ଔଷଧ ଯେମିତି ମୁକାବିଲା କରିନପାରିବ ସେଭଳି ଭାବରେ ଏହାକୁ ମାରାତ୍ମକ ରୂପ ଦେଇଥିଲେ। ନିଶ୍ଚିତ ଭାବରେ ଏହି ଷଡ଼ଯନ୍ତ୍ର ଉପରୁ ବର୍ତ୍ତମାନ ପରଦା ହଟାଇଛନ୍ତି ପ୍ରଖ୍ୟାତ ବିଜ୍ଞାନ ଲେଖକ ସାମ୍ବାଦିକ ନିକୋଲାସ। ଗପ ଭଳିଆ ଲାଗୁଥିଲେ ବି ଏ ଟୋଟାଲି ସତ, କାରଣ ବର୍ତ୍ତମାନ ସେ ଭୂତାଣୁର ଉତ୍ପତ୍ତି ନେଇ ଚାଲିଥିବା ବିବାଦକୁ ଚାପିବାରେ ଠିକା ନେଇଥିବା ଆନ୍ତର୍ଜାତୀୟ ମହଲରେ ଚର୍ଚ୍ଚା ହେଉଛି, କାରଣ ଚାଇନା ବର୍ତ୍ତମାନ ଚାହୁଁଛି ଏହାକୁ ଚାପି ଦେବା ପାଇଁ। କାରଣ ଝେଙ୍ଗ୍ଲି ଯଦି କରୋନା ମହାମାରୀର ମୁଖ୍ୟ ଖଳନାୟକ ବା ସତ୍ୟାନାଶୀ ହୁଅନ୍ତି, ତେବେ ଡାସ୍ଜାକ୍ ମାମଲାକୁ ଚପାଇ ଦେବା ପାଇଁ ଅନ୍ୟତମ ଖଳନାୟକ ସାଜିଛନ୍ତି। ମଣିଷ ଦ୍ୱାରା ପରୀକ୍ଷାଗାରରେ ଯୋଜନାବଦ୍ଧ ଭାବେ ଏହି ବିନାଶକାରୀ ଭୂତାଣୁ ପ୍ରସ୍ତୁତ ହୋଇଥିଲେ ମଧ୍ୟ ଏହା ବାଦୁଡ଼ି ଦ୍ୱାରା ଓ୍ୱହାନରୁ ମାଂସ ବଜାରରେ ଜନ୍ମ ନେଇଥିବା ଓ ସଂକ୍ରମିତ ହୋଇଥିବା ମିଛ ପ୍ରଚାର କରାଯାଉଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବାସ୍ତବ ତଥ୍ୟ ମିଳୁନାହିଁ ବୋଲି ମିଛକୁ ପ୍ରଶ୍ରୟ ଦେଉଛି। କିନ୍ତୁ ଏ କଥାକୁ ବର୍ତ୍ତମାନ ଚାଇନା ଟୋଟାଲି ମାନିବାକୁ ପ୍ରସ୍ତୁତ ନୁହେଁ। ଏହା ପରିପ୍ରେକ୍ଷୀରେ ଭୂତାଣୁ ଉତ୍ସ ଠାବ ପାଇଁ ଉଦ୍ୟମ ଯେତିକି ଗୁରୁତ୍ୱପୂର୍ଣ୍ଣ, ଏହାର ପ୍ରତିକାର ମଧ୍ୟ ବିଶ୍ୱବାସୀଙ୍କ ପାଇଁ ତାଠୁ ଅଧିକା ମହତ୍ତ୍ୱପୂର୍ଣ୍ଣ, କାରଣ ଚୀନ ଏହି ଜୈବିକ ଅସ୍ତ୍ର ପ୍ରସ୍ତୁତିରେ ସଫଳ ହେବା ପରେ ତାପରେ ଆମେ କହିପାରିବା ଈର୍ଷାନ୍ୱିତ ହୋଇ ଆମେରିକା ରାଜନୈତିକ କାରଣରୁ ଚୀନର ପିଛା ପଡ଼ିଥିବା କୁହାଯାଇଛି। ତ ଏଇଠି କୁହାଯାଉଛି ଯେ ଆମେରିକା ସପୋର୍ଟ କରିଛି ଯେଉଁ ମାନେ ଚାଇନାକୁ ଏଇ ଯେଉଁ କରୋନା ଭାଇରସ ତିଆରି କରିବା ପାଇଁ ରାଜନୈତିକ କାରଣ ଯୋଗୁଁ ହିଁ ତାକୁ ଯୋଗାଇ ଦେଇଛି। ଯେତେବେଳେ ଲାବରେଟୋରୀରେ ତିଆରି ହେଉଥିଲା କରୋନା ଭାଇରସ ସେତେବେଳେ ତାକୁ ପଇସା ହିଁ ଯୋଗାଇ ଦେଇଛି ବୋଲି କୁହାଯାଉଛି, ଇଣ୍ଡାଇରେକ୍ଟଲି କୁହାଯାଉଛି। ନିଶ୍ଚିତ ଭାବରେ ଆମେ କହିପାରିବା କେତେ ଦୂର ସତ କେତେ ଦୂର ମିଛ ତାହା ବର୍ତ୍ତମାନ ଜଣାପଡ଼ିନାହିଁ, କାରଣ ଆମେରିକା ବର୍ତ୍ତମାନ ଟୋଟାଲି ଚାଇନା ଉପରକୁ ଦୋଷ ଦେଉଛି, ଏଇଟା ଚାଇନା ତିଆରି କରିଛି। ତ ଚାଇନାର ୱାନ୍ ସରୁ କେମିତି ଆସିଲା, କେମିତି ତିଆରି ହେଲା, ଏଇଟା ମନୁଷ୍ୟ କୃତ ନା ପଶୁପକ୍ଷୀରୁ ଆସିଛି? ନିଶ୍ଚିତ ଭାବରେ ବର୍ତ୍ତମାନ ଆମେରିକା ଚାଇନା ପଛରେ ଲାଗି ପଡ଼ିଛି। 3 ମାସ ଭିତରେ କେମିତି ଡାଟା ଆସିବ, କେମିତି ସତ କଥା ଆସିବ, କିନ୍ତୁ ତାପରେ ଆମେ କହିବା ଚାଇନା କଥା ଆମେ କହିବା ଯେଉଁ ମାନେ ବ୍ୟାଟ୍ ଲେଡ଼ି ବା ଝେଙ୍ଗ୍ଲିଂ ମାନେ ଯିଏ କରୋନାର ଉତ୍ପତ୍ତି କରିଛନ୍ତି, ତାଙ୍କୁ ହିଁ ଚାଇନା ସରକାର ଶୀର୍ଷ ସମ୍ମାନରେ ସମ୍ମାନିତ କରିଛି ଚାଇନା ସରକାର। ନିଶ୍ଚିତ ଭାବରେ ଆମେ କହିପାରିବା କେତେ ବଡ଼ ମାନେ ଲୁଚଉଛି ଚାଇନା। ଚାଇନାରୁ ଯେହେତୁ ଷ୍ଟାର୍ଟ ହୋଇଛି କରୋନା ଭାଇରସ, ବର୍ତ୍ତମାନ ଚାଇନା ମାନିବାକୁ ନାରାଜ ଯେ ନା ମୁଁ ଏସବୁ କାମ କରିନି, କି ଯେଉଁ ଟୀକା ଔଷଧ ବାହାରୁଛି କେମିତି କାମ ନ କରିବ, ତା ପୂର୍ବରୁ ହିଁ ସେ ପ୍ରସ୍ତୁତି କରିସାରିଛି କେମିତି କାମ ନ କରିବ, ଟୋଟାଲି ମାନେ ଧ୍ୱଂସ ହୋଇଯିବ ସେମିତି ହିଁ ପ୍ଲାନ୍ କରିଛି। କାରଣ ଆପଣ ଦେଖନ୍ତୁ ଗୋଟେ କଥା ଯାହା ଡାଉଟ୍ ହେଉଛି, କାରଣ ବର୍ତ୍ତମାନ ଚାଇନାରେ କରୋନା ନାହିଁ, ତ ହଠାତ୍ ଚାଇନା ଏତେ ବଡ଼ ଦେଶ ସବୁଠାରୁ ମାନେ ଯେଉଁଟା ଆମେ ଜନସଂଖ୍ୟାରେ କହିବା ପ୍ରଥମ ରହିଛି, ସିଏ ତା ଦେଶକୁ କଣ୍ଟ୍ରୋଲ୍ କରିଦେଇଛି, କେମିତି କଣ୍ଟ୍ରୋଲ୍ କଲା ଏଇଠି ଗୋଟିଏ ହିଁ ଡାଉଟ୍ ଆସେ। ତ ଆପଣଙ୍କ ମନରେ କ'ଣ ରହିଛି, ଚାଇନା ହିଁ ଯାହା ମାନେ ଯେଉଁ କରୋନା ପାଇଁ ଯେଉଁ ଔଷଧ ଟୀକାକୁ ସେ ଜାଣିଶୁଣି କେମିତି ନ ହେବ ଅକାବୁ କରିଦେବ, ଆପଣଙ୍କ ମାନଙ୍କ ମତରେ କ'ଣ ରହିଛି? ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।